Hi, hi everybody. ମୁଁ ରାମଚନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁପର ଷ୍ଟାଣ୍ଡାର୍ଡ଼ ଟେକ୍ନିକାଲକୁ। ଆଜି ଆମେ ଜାଣିବା କି ଆପଣ ବିନା ୱିଦାଉଟ୍ ଇନଭେଷ୍ଟମେଣ୍ଟରେ କେମିତି 2.5 ଲକ୍ଷ ପର୍ଯ୍ୟନ୍ତ ମାସକୁ ଆପଣ ଇନକମ୍ କରିପାରିବେ। ସୋ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଏବେ ପୁରା ଭିଡ଼ିଓ ଆପଣ ମନ ଦେଇ ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ବନ୍ଧୁଗଣ, ଆଜି ଆମେ ଜାଣିବା କି ଆମେ ବିନା ଇନଭେଷ୍ଟମେଣ୍ଟରେ 1 ଆଡ଼ରେ କେମିତି ମନ୍ଥଲି 2.5 ଲକ୍ଷ ପର୍ଯ୍ୟନ୍ତ କମାଇ ପାରିବା। ତ ଏଇଥିରେ ମୁଁ ଆପଣଙ୍କୁ ପ୍ରଥମେ ମୋର ରେଜିଷ୍ଟ୍ରେସନ୍ କରିକି ଦେଖାଉଛି ମୁଁ କି ଆପଣ କେମିତି ରେଜିଷ୍ଟ୍ରେସନ୍ କରେଇବେ। ଠିକ୍ ଅଛି, ତାପରେ ପ୍ରଥମେ ମୁଁ ଆପଣଙ୍କୁ ମୋ ୱାଲେଟ୍ରେ ଦେଖିଦେଉଛି। ମୁଁ ଆଜିକି 1 ମାସ ହେଲା ଏଇ ଆଡ଼କୁ ୟୁଜ୍ କରୁଛି ଆଣ୍ଡ ମୋ ମତରେ ମୁଁ ଆଗକୁ ଯେତେ ବି ୟୁଜ୍ କରିବି ମୋତେ ସେତେ ପଇସା ବି ମିଳିବ। ତେଣୁକରି ଆପଣ ଜମା ବି ଏଇ ପ୍ଲାନ୍କୁ ଛାଡ଼ନ୍ତୁ ନାହିଁ। ଏଇଟା ଆପଣଙ୍କ ପାଇଁ ବହୁତ ସୁବିଧାଜନକ ହୋଇପାରେ। ଠିକ୍ ଅଛି। ସୋ ଏବେ ଦେଖନ୍ତୁ ମୁଁ ରେଜିଷ୍ଟ୍ରେସନ୍ କେମିତି କରିବି ଏଥିରେ ମୁଁ ଆପଣଙ୍କୁ ବତେଇ ଦେଉଛି। ମୁଁ ପ୍ରଥମେ ମୁଁ ଗୋଟେ ଅଲଗା ଆପ୍ ମୁଁ କରିକି ରଖିଛି। ମୋର ଏଇଟା ହେଉଛି ମୋର ମେନ୍ ଆପ୍, ଯେଉଁଟାକୁ ୱାନ୍ ଆଡ଼୍ର। ତାର ମୁଁ ମୋର ଏଇଟା ଆଉ ଗୋଟେ ଆପ୍ କରିକି ରଖିଛି। ଏଇଟାକୁ ମୁଁ ଆପଣଙ୍କୁ ଏବେ ଶିଖେଇବି କି କେମିତି ରେଜିଷ୍ଟ୍ରେସନ୍ଟା କରିବେ। ଠିକ୍ ଅଛି, ତ ଏଇଟା ପ୍ରଥମେ ଆପଣ ଡାଉନଲୋଡ଼୍ କରିଦେବେ ପ୍ଲେ ଷ୍ଟୋର୍କୁ, ଗୁଗଲ୍ ପ୍ଲେ ଷ୍ଟୋର୍କୁ ଯାଇକି। ଗୁଗଲ୍ ପ୍ଲେ ଷ୍ଟୋର୍ ଗଲା ପରେ କି ମୁଁ ମଧ୍ୟ ତଳେ ଯେଉଁ ଭିଡ଼ିଓ ଏବେ ଦେଖୁଛନ୍ତି ତା'ର ଡେସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି। ସେଇଥିରେ ବି ମଧ୍ୟ ଆପଣ ଯାଇ କରିପାରିବେ, ଡାଉନଲୋଡ଼୍ କରିପାରିବେ। ତ ମୁଁ ଏବେ ଯାଉଛି ମୋ ରେଜିଷ୍ଟ୍ରେସନ୍ର ପ୍ରଣାଳୀ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆପ୍ଟାକୁ ଅନ୍ କରିବେ। ଆପ୍ଟା ଅନ୍ କଲା ପରେ ଏଇପରି ଆପଣଙ୍କ ଇଣ୍ଟରଫେସ୍ ପଳେଇ ଆସିବ। ଇଣ୍ଟରଭ୍ୟୁ ଆସିଲା ପରେ ଯେଉଁ ବି ଆପଣଙ୍କୁ ଆଲାଉ କରିବାକୁ କହିବ ସେଇଟା ଆପଣ କରିଦେବେ। କରିଦେଲା ପରେ ଆପଣ ଟିକେ ହିନ୍ଦୀ ଇଂଲିଶ ଚୁଜ୍ କରିପାରିବେ। ଆପଣଙ୍କୁ ହିନ୍ଦୀ ଭଲ ଲାଗିଲେ ହିନ୍ଦୀ ଚୁଜ୍ କରିପାରିବେ, ଇଂଲିଶ ଭଲ ଲାଗେ ଇଂଲିଶ ମଧ୍ୟ ଚୁଜ୍ କରିପାରିବେ। ବେସିକାଲି ମୁଁ ଇଂଲିଶ ଚୁଜ୍ କରୁଛି। କଣ୍ଟିନ୍ୟୁରେ କ୍ଲିକ୍ କଲି। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ମୋର ଫୋନ୍ ନମ୍ବର ମାଗିବ। ଯେଉଁ ଫୋନ୍ ନମ୍ବରରେ ଆପଣଙ୍କର ପେଟିଏମ୍ ଥିବ ସେଇ ଫୋନ୍ ନମ୍ବର ଦେଇଦେଲେ ଆପଣଙ୍କର ପେଟିଏମ୍କୁ ଆପଣ ପଇସା ଟ୍ରାନ୍ସଫର୍ କରିପାରିବେ। ବ୍ୟାଙ୍କକୁ ମଧ୍ୟ ପଇସା ଟ୍ରାନ୍ସଫର୍ କରିପାରିବେ। ତ ମୁଁ ମୋ ଗୋଟେ ନମ୍ବର ଦେଇଦେଉଛି। ଆଚ୍ଛା, ମୁଁ ମୋର ଏଇ ନମ୍ବରଟା ଦେଇଦେଲି। ମୁଁ ମୋର ଗୋଟେ ଫ୍ରେଣ୍ଡର ନମ୍ବର ଦେଇଦେଲି। ତ ନେକ୍ସଟ କଲା ପରେ ଏଇଠି ଗୋଟେ ରେଫରାଲ୍ କୋଡ଼୍ ମାଗିବ। ସେଇଟା ମୋ ରେଫରାଲ୍ କୋଡ଼୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ। ମୋ ରେଫରାଲ୍ କୋଡ଼୍ରେ ଆପଣ କରିପାରିବେ। ମୋ ରେଫରାଲ୍ କୋଡ଼୍ ହେଉଛି 99TDHVD8। ତାପରେ ଏଭଳି ଇଣ୍ଟରଭ୍ୟୁ ଆସିଲା ପରେ ଏଇଠି ଆପଣ ଦେଇପାରିବେ ଏଣ୍ଟର ରେଫର କୋଡ଼୍ ଜାଗାରେ ୟୁର ଫ୍ରେଣ୍ଡ ଜାଗାରେ ଏଇ ରେଫର କୋଡ଼୍ଟା ଦେଇଦେଲା ପରେ ଆପଣ ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଏଠି OTP ପଳେଇ ଆସିବ। OTP ଆସିଲା ପରେ ସେ OTPଟା ଏଠି ଦେଇଦେବେ। OTP ଦେଲା ପରେ ମୋର OTP ପଳେଇ ଆସିଛି। ମୁଁ OTP ଦେଇଦେଉଛି। OTP ଦେଲେ ଆପଣଙ୍କ ଗୋଟେ ପାସୱାର୍ଡ଼ ଚୁଜ୍ କରିବାକୁ ପଡ଼ିବ। 6 ଡିଜିଟ୍ ପାସୱାର୍ଡ଼ ଚୁଜ୍ କରିବାକୁ ପଡ଼ିବ। ମୁଁ ଚୁଜ୍ କରିଦେଉଛି। ମୁଁ ନର୍ମାଲି ଚୁଜ୍ କରିଦେଉଛି। ନର୍ମାଲି ଚୁଜ୍ କରିଦେଲି। ଚୁଜ୍ କରିଦେବା ପରେ ଆଇ ଏଗ୍ରି କ୍ଲିକ୍ କରିଦେବେ। ଆଇ ଏଗ୍ରିରେ କ୍ଲିକ୍ କରିଦେଲା ପରେ ଆଇ ଏଗ୍ରି ୱିଥ୍ ଟର୍ମସ୍ କଣ୍ଡିସନ୍ରେ କ୍ଲିକ୍ କରିଦେଲା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। ସବମିଟ୍ କଲା ପରେ ମୁଁ ଆଉ ଗୋଟେ ପାସୱାର୍ଡ଼ କରୁଛି। ବଟ୍ ମୁଁ ଏଇଟା ଏଇପରି ପୋଜିସନ୍ରେ ହେବ। ଆପଣ ଯେ ଭାବେ କରିଦେବେ, କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ପଳେଇ ଆସିବ। ଠିକ୍ ଅଛି, ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ।
देखिए दूसरे आपको ये इंटरफेस आपको पलि आसो एबे देखंतु मो आप रे मो सॉरी संग माने मो आप रे 50 जन को इनवाइट करी बट से 50 जन मत दौरान अच्छा ये आम इनकम करवा केमती ये टिके आड बेसी आसूँ से आड को आम स्किप करदे स्किप करदेली मु स्किप कलापर मोर क्लोज कर ऐपटा को क्लोज कलापर ए आम इनकम केमती करवा ठीक बंधु मैंने इनकम इनकम करवा आम ए जेते परसेंट लोक को जॉइन करवा आम सेते परसेंट पैसा कमी पारिबा विदाउट इन्वेस्टमेंट रे आम एक पैसा भी ए इन्वेस्टमेंट करिवार ही नहीं तेणुक ये लिखाई आमर रेफर एंड यार लिखाई ये आम क्लिक कलापर आमर देखु आमर सब प्रकार पलि आमर जहाँ जहाँ अच्छी फेसबुक व्हाट्सएप आपन जो थे भी चाहिए करें मु मोर व्हाट्सएप रे गोटे फ्रेंड को करुच्ची रेफर करुच्ची क्लिक कली क्लिक कलापर ठीक करदेली तो मत यहीपरी इंटरफेस पलि आसो मुझा को सेट करदेली सेंड कलापर ए लिंकटा पाखु पलैब आपड़ ए लिंक रे मध्य ये करी पारिबे सो सॉरी बंधुगण तो मु यही इंटरफेस मोर पलि आसी तो देखो मुझा कौ पोजिशन रे केमती आपड़ ए 10 लेवल पर्यंत इनकम करें सॉरी बंधुगण टिके ये हो तो यहाँ को आम स्किप करदे स्किप कलापर आमर बर्तमान प्रथम लेवल रे आमर पर हेड धर आप जन को जॉइन कर तो आपण को पूरा 4 टଙ୍କା लाखे मिल ठीक अच्छे बंधुगण जॉइन करने मात्र ही आपको 3 टଙ୍କା 50 पैसा मिल बट जिते जन को आप जॉइन कर आपण को 4 टଙ୍କା मिल तो से हिसाब से मुझे 50 जन को लाइव वन रे जॉइन करी एक नंबर रे तो मोर 200 टଙ୍କା हो जाए से पड़ी जो मु 50 जन को जॉइन कली से 50 जन पुणी 13 जन को जॉइन करेले से 13 जन को जॉइन कलापर सी मोर तार हाफ माने मु प्रथम लेवल जी पाली से लेवल सेकेंड रे तार मु हाफ पाइबी अधा अधा माने 13-26 टଙ୍କା मु पाइली अच्छा यही जो 13 जन 20 जन को रेफर कर से 20 जनकर एठे मु सेकेंड लेवल रे 2 टଙ୍କା लाखे पाउथली थर्ड लेवल रे मु टंके लाखे पाइबी ठीक अच्छे थर्ड लेवल रे टंके लाखे पाइबी मोर होला 19 टଙ୍କା 95 पैसा ठीक अच्छे आग पछ किछु होउछि बट से जो 20 जन पुणी अछंती फोर्थ लेवल रे मो से माने 7 जन करछंती आ एठे मु 50 पैसा लाखे पाइबी ठीक अच्छे बंधुगण से भली आपण देखिपारे मोर जो 10 लेवल हो यहाँ 6 जो हिसाबटा बर्तमान होता मुझे देखी दूची कि यहाँ 6 जनक लेवल आप 2.5 लाख 10 यदि 6 जन करुँच 6 जन करेंगे प्रथम लेवल रे से 6 जन आउ 6 जन करेंगे 36 जन हेल्ले यही करके आप 10 लेवल 2.5 लाख पर्यंत कमे पारे मासकू ठीक अच्छे बंधुगण ताले एबे तो ठीक अच्छे बंधुगण एबे मो चैनल को सब्सक्राइब लाइक एंड आपण फ्रेंड मान सहित शेयर कर दिंतु सब समस्त कहतु जे रेफर करेंगे ये कर जॉइन करेंगे जॉइन कले आपन को पैसा मिल सो रही बंधुगण आपण आशीर्वाद मो पाखे सबुदिन सदा रही था जय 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 जगन्नाथ जय जगन्नाथ।